ବାବୁ ଲାବୁ ଆଜି ମାଛ ଦୋକାନରେ ଲାବୁ ପଡ଼ିଲା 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 ଲାବୁ ଇଆଡ଼ ନା ଦେଖେ ଚିଙ୍ଗୁଡ଼ି ମାଛ ଲାବୁ ଆଜି ମାଛ ଦୋକାନରେ ଆମେ ମାଛ ଦୋକାନରେ ଅଛୁ ବର୍ତ୍ତମାନ ମାଛ ନେଇକି ଯିବୁ ଆସିବେ କ'ଣ ମାଛ ବି ଆମ ଦୋକାନକୁ ଆସି ମାଛ ବିକ୍ରି କରିପାରିବୁ କେମିତି ବିକ୍ରି କରିବୁ ଲାବୁ କ'ଣ ଧରିଛୁ ଖାଇବୁ ଏଇଟା ଆମେ ଆମେ ମାଛ ନେବୁ ଆସ ବାବା ଯିବା ଘରକୁ ଭାଇ ଆସିଲେ ଯିବା ଭାଇ ଆସିବ ବିକ୍ରି କରୁଛି ଧରିକି ଆଣ ରଖିଦ ଭାଇ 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 ରଖିଦ ଭାଇ ରଖିଦ।
घर को जीवा चप्पल पिंधिक घर को जाऊ।